ଓ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ମହାମାରୀ କରୋନାର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇଯାଇଛି। ଏଭଳି ସ୍ଥିତିରେ ସେ ଅଞ୍ଚଳର ସ୍ୱାସ୍ଥ୍ୟ ସେବା କେମିତି ଠିକ୍ ରହିବ, କରୋନାର ଯେଉଁ ପରିଚାଳନା ଅଛି ତାକୁ କେମିତି ବ୍ୟବସ୍ଥିତ କରାଯିବ, ତ ସେ ଦୃଷ୍ଟିରୁ ସମ୍ବଲପୁରର ଜନପ୍ରତିନିଧି ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ବିଧାୟକ ଜୟନାରାୟଣ ମିଶ୍ର ଏବଂ ନାଉରୀ ନାୟକ ରେଙ୍ଗାଲି ବିଧାୟକ, ପୂର୍ବରୁ ମଧ୍ୟ ଆର୍ଡି ସିଂଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ଭୀମସାରର ବନ୍ଦ ହେବା ହେଉ, ସାଧାରଣ ରୋଗୀମାନଙ୍କର ଇଏ ହେଉ, ଏ ବିଷୟ ଜଣାଇଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ଜନପ୍ରତିନିଧି ଭାବରେ ଭେଟିବା ଏବଂ ଭେଟିକି କିଭଳି କରୋନା ସ୍ଥିତିକୁ ପରିଚାଳନାକୁ ସୁଦୃଢ଼ କରିବା ଏ ବାବଦରେ କଥା ହେବା ପାଇଁ ଗତକାଲି ଯାଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି ଭାବରେ ମୁଁ ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ 4 ମାସ ତଳୁ ସହଯୋଗ କରିବୁ। ଏ ସଙ୍କଟ ସରକାରର କେବଳ ନୁହେଁ, ଏଥିରେ ସମସ୍ତେ ଆମେ ମିଶିକି ଏ ସଙ୍କଟକୁ ଆମେ ପାରି କରିବା, ଏ ସଙ୍କଟରୁ କେମିତି ଓଡ଼ିଶାବାସୀଙ୍କୁ ମୁକ୍ତ କରିବା, ଏ ସହଯୋଗ ପାଇଁ ମଧ୍ୟ ମୁଁ ଲିଖିତ ଭାବରେ ଜଣାଇଥିଲି। ଜନପ୍ରତିନିଧି ଭାବରେ ସମସ୍ୟା ସହିତ ଆଲୋଚନା କରିବା ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଖବର ଥିଲା, ଜିଲ୍ଲାପାଳ କାର୍ଯ୍ୟାଳୟରେ ଜୟ ମିଶ୍ର ଏବଂ ନାଉରୀ ନାୟକ କ'ଣ ଅପରିଚିତ, ତାଙ୍କୁ ଭିତରକୁ ପ୍ରବେଶ କରାଇ ନେବା, ନ ଦେବା, ବ୍ୟାପକ ପୋଲିସ ବନ୍ଦୋବସ୍ତ କରିବା, ଇଏ କେଉଁ ଦୃଷ୍ଟିରୁ ଗଣତନ୍ତ୍ର ପାଇଁ ପରିଚୟ? ଯେଉଁଭଳି ଭାବରେ ଜଣେ ଜନପ୍ରତିନିଧି ଜନତାଙ୍କର ସମସ୍ୟାକୁ ନେଇ ବିଶେଷ କରି ଯେଉଁଭଳି ଭାବରେ ସମ୍ବଲପୁର ସହରର ସ୍ଥିତି ଉତ୍ପନ୍ନ ହୋଇଛି, ଯେଉଁଠି କରୋନାର ସ୍ଥିତି ସଙ୍ଗୀନ ସ୍ଥିତି ଆସିଲାଣି, ସମଗ୍ର ପଶ୍ଚିମ ଓଡ଼ିଶାରେ ହେଲାଣି, ସେ ସ୍ଥିତିରେ ଜନପ୍ରତିନିଧି ଯିବା କ'ଣ ସେଠି ଗହିରିତ ପାପ? ଆ ସତ୍ତ୍ୱେ ଯଦି ଦେଖିବା ଏଭଳି ନାଲି ଆଖି ଦେଖାଇବାର କାରଣ କ'ଣ? ଜିଲ୍ଲା ପ୍ରଶାସନ ଆଗରୁ ଜାଣିଛନ୍ତି, ଜଣେ ପ୍ରତିନିଧିଙ୍କୁ ଆମେ ସମସ୍ତେ ଜାଣିଛେ, କୋଭିଡ଼ର ଗୋଟେ ଯେଉଁ ଆଇନ ଅଛି ସେ ଆଇନକୁ ଆମେ ସମସ୍ତେ ଜାଣିଛେ ଏବଂ ପାଳନ କରୁଛେ, ସେ ସ୍ଥିତିରେ ଆମେ ତାଙ୍କୁ ଇଏ ଅତ୍ୟନ୍ତ ଯେଉଁଭଳି ଭାବରେ ପ୍ରଶାସନ ଏ ବ୍ୟବସ୍ଥାକୁ କଲା ଏବଂ ନାଲି ଆଖି ଦେଖାଇ ମାମଲା ରୁଜୁ କଲା, ଭାରତୀୟ ଜନତା ପାର୍ଟି ଏ ନାଲି ଆଖିକୁ ପ୍ରଶାସନର ସରକାରଙ୍କର ଡରିଯିବାର ନାହିଁ, ଜନ ସମସ୍ୟାକୁ ଜନତାଙ୍କର ଯେଉଁ ସ୍ଥିତିରେ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି ତାକୁ ତ ନିଶ୍ଚିତ ରୂପେ ବିରୋଧୀ ଦଳ ଭାବରେ ଆମେ କହିବୁ, ତ ଯଦି ଏ କହିବାରେ କିଛି କାହାକୁ କଷ୍ଟ ଦେଉଛି ଆଉ ତାର ପ୍ରତିବାଦରେ ନାଲି ଆଖି ଦେଖାଇବା, ଇଏ ତ ଗଣତନ୍ତ୍ର ପାଇଁ ପରିଚାରକ ନୁହେଁ। ଭାରତୀୟ ଜନତା ପାର୍ଟି ଏ ଦୃଷ୍ଟିରୁ ନିଶ୍ଚିତ ରୂପେ ଆର ଜନତାଙ୍କର ସମସ୍ୟାକୁ ନେଇକି ପ୍ରତିବାଦ କରିବ। ଆମକୁ ସମ୍ପୂର୍ଣ୍ଣ ଭାବରେ ଆମେ କୋଭିଡ଼ର ଯେଉଁ ନୀତି ନିୟମ ଅଛି ତାକୁ ପାଳନ କରୁଛୁ ଏବଂ ପ୍ରଥମରୁ ବି ସରକାରଙ୍କୁ ଏ ସଙ୍କଟପୂର୍ଣ୍ଣ ସ୍ଥିତିରେ ସହଯୋଗ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଏ କଥାକୁ ମାନେ ବଦ୍ଧ ପରିକର ଥିଲେ, କିନ୍ତୁ ସ୍ଥଳ ବିଶେଷରେ ଦେଖାଯାଉଛି ଯେଉଁଭଳି ଭାବରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାକୁ କୋଭିଡ଼ ହସ୍ପିଟାଲରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ 30 ICU ବେଡ଼ ବର୍ତ୍ତମାନ ସୁଦ୍ଧା ହୋଇପାରିଲା ନାହିଁ, କହିଥିଲେ 30 ICU ବେଡ଼ କରିବେ, ଆଜି ଭେଣ୍ଟିଲେଟର ନାହିଁ, ICU ନାହିଁ ସେଠି, ଇଏ କେମିତି ଏ କଥାକୁ କେଉଁଭଳି ଭାବରେ ଆମେ ଇଏ କରିବା ଗ୍ରହଣ କରାଇ ନେବା? ଏଥିରେ ଯେଉଁଭଳି ଭାବରେ ମାନେ କୋଭିଡ଼ ନିୟମର ଗୋଟେ ନିୟମକୁ ଆଧାର କରିକି ଇଏ ଯେଉଁଭଳି ପ୍ରଶାସନ ତାର ଜନପ୍ରତିନିଧି ଏବଂ ଗୋଟେ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ଦୁର୍ବ୍ୟବହାର କରିବା, ଇଏ ଆକୁ ତ ଜମା ବିଲକୁଲ କୌଣସି ଦୃଷ୍ଟିରୁ
ଆକୁ ଗ୍ରହଣ କରାଯାଇପାରୁନାହିଁ। ଗଣତନ୍ତ୍ରରେ ଆଲୋଚନା କରିବାର ସମସ୍ତଙ୍କର ଅଧିକାର ଅଛି। କୋଭିଡ୍ ସମୟରେ ଇଏ ତ ବିଶେଷ ଯେଉଁ ସଙ୍କଟପୂର୍ଣ୍ଣ ସ୍ଥିତି ଅଛି ଏଥିରେ ସହଯୋଗ କଥା ମଧ୍ୟ ଅଛି, କିନ୍ତୁ ସେ ସହଯୋଗ ବଦଳରେ ଯେଉଁଭଳି ଭାବରେ ଇଏ ଗତକାଲି ଜିଲ୍ଲା ପ୍ରଶାସନ ସମ୍ବଲପୁରର ଯେଉଁଭଳି କାର୍ଯ୍ୟକ୍ରମ ଗ୍ରହଣ କଲା, ଯେଉଁଭଳି ମାମଲା ରୁଜୁ କଲା, ଇଏ ଆକୁ ଦୃଢ଼ ଶବ୍ଦରେ ମୁଁ ନିନ୍ଦା କରୁଛି। ବିଶେଷ କରି ଗଣମାଧ୍ୟମ ଯାହା ପ୍ରକାଶ କରିଛି, ସେ ଆପଣଙ୍କର ଜିଲ୍ଲା ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ହୁଅନ୍ତୁ, ତାଙ୍କ ଜନ୍ମଦିନ ପାଳିବାର କଥା ହଉ, କି ମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଆଡ଼ମ୍ବରପୂର୍ଣ୍ଣ ଜନ୍ମଦିନ ସେଲିବ୍ରେସନ୍ କଲେ ସେଇ ପଶ୍ଚିମ ଓଡ଼ିଶାରେ ବରଗଡ଼ ଜିଲ୍ଲାର ମନ୍ତ୍ରୀ, ସେ କଥା ମଧ୍ୟ ଗଣମାଧ୍ୟମ ଦେଖାଇଛନ୍ତି। ଏଭଳି ଭାବରେ ଗଞ୍ଜାମ ଜିଲ୍ଲାର ସୋରଡ଼ାର ବିଧାୟକ ଯେମିତି ଘର ଘର ବୁଲି କୋଭିଡ୍ ନିୟମ କେଉଁଭଳି ପାଳନ କରୁଛନ୍ତି ତାହା ମଧ୍ୟ ଗଣମାଧ୍ୟମ ଦେଖାଇଛି। ଖୋଦ୍ ଆଇନ ମନ୍ତ୍ରୀ ଏ ଆଇନକୁ କେଉଁଭଳି ଭାବେ ସମ୍ମାନ ଦେଇଛନ୍ତି, କୋଭିଡ଼ର ମାନେ ମହାଙ୍ଗା ଅଞ୍ଚଳରେ ଜନଗହଳି ଗହଳିପୂର୍ଣ୍ଣ ସଭା ସମିତି କରିଛନ୍ତି ତାହା ମଧ୍ୟ ଗଣମାଧ୍ୟମରେ ଆମେ ଦେଖିଛୁ। ସେଭଳି ରାଜ୍ୟ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ନଗରମପୁର ଯାଇଥିଲେ, ସେଥିରେ ଯୋଜନା ବୋର୍ଡ଼ର ଯେଉଁ ଉପାଧ୍ୟକ୍ଷ ଅଛନ୍ତି ସେ କେଉଁଭଳି ଭାବରେ ନବରଙ୍ଗପୁର ଜିଲ୍ଲା ରାୟଗଡ଼ା ଜିଲ୍ଲା ଗସ୍ତ କରି କେମିତି ତାକୁ ପାଳନ କରିଥିଲେ ଏ କଥା ମଧ୍ୟ ଗଣମାଧ୍ୟମରେ ଆମେ ସବୁ ଦେଖିଛୁ। ତ ମୋର କହିବା କଥା ହେଉଛି ଗଣତନ୍ତ୍ରରେ ଜନପ୍ରତିନିଧିମାନେ ଇଏ ଜନତାଙ୍କର ସମସ୍ୟା କହିବେନି ତ କହିବ କି? ଏଠି ଯେଉଁଭଳି ଭାବରେ ଗତକାଲି ସମ୍ବଲପୁର ଜିଲ୍ଲା ପ୍ରଶାସନ ଯେଉଁ ନାଲି ଆଖି ଦେଖାଇଛି, ଭାରତୀୟ ଜନତା ପାର୍ଟି ଏ ଜନତାଙ୍କର ସମସ୍ୟା ଉଠାଇବା ପାଇଁ ବଦ୍ଧପରିକର, ଜୟନାରାୟଣ ମିଶ୍ର ଏବଂ ନାଉରୀ ନାୟକ ଦୁଇ ଜଣ ଜନପ୍ରତିନିଧି, ଏମାନେ ମଧ୍ୟ ତାଙ୍କ ଅଞ୍ଚଳର ଜନତାଙ୍କର ସମସ୍ୟା ଉଠାଇବା ପାଇଁ ମଧ୍ୟ ବଦ୍ଧପରିକର। ଭାରତୀୟ ଜନତା ପାର୍ଟି ଜନତାଙ୍କର ସମସ୍ୟାକୁ ଉଠାଇବ ଏବଂ ତାକୁ ନାଲି ଆଖି ଦେଖି ଯଦି କିଏ ରାଜ୍ୟ ପ୍ରଶାସନ ଭାବୁଥାଏ ଯେ ତାକୁ ଚପେଇ ଦିଆଯିବ, ତାକୁ ଭାରତୀୟ ଜନତା ପାର୍ଟି ଡରିବ ନାହିଁ, ଆ ପାଇଁ ଦୃଢ଼ ସମ୍ମୁଖୀନ ହେବ।